ତ ମୁଁ ଆଜି ଗାଜର ହାଲୁଆ ପ୍ରସ୍ତୁତ କରିବାକୁ ଯାଉଛି। ତ ସେଥିପାଇଁ ମୁଁ ଏଠି 8ଟା ଗାଜର ଆଉ 1 କପ୍ ଚିନି, ସେ କପ୍ରେ ହିଁ ମାପିକି 1 କପ୍ ସୁଜି ଆଉ ଘିଅ, ଡ୍ରାଏ ଫ୍ରୁଟ୍ରେ ନେଇଛି ମୁଁ କାଜୁ ଆଉ ପିସ୍ତା ବାଦାମ, ଗୁଜୁରାତି 3ଟା ଭଲ ବାସ୍ନା ପାଇଁ, କ୍ଷୀର 500 ml, milk cream ଆଉ ମିଲ୍କ ପାଉଡ଼ର। ତ ମୁଁ ଏବେ ଗାଜରର ଚୋପାକୁ କ୍ଲିନ୍ କରିକି ଗାଜରକୁ ଗ୍ରେଟ୍ କରୁଛି। ତ ମୁଁ ଏଠି କରେଇକୁ ଗରମ କରିକି ଏଠି ଘିଅ ଟିକେ ନେଉଛି। ତ ମୁଁ ଏବେ ଏଠି ଯେଉଁ 1 କପ୍ ସୁଜି ନେଇଥିଲି ସେ ସୁଜିକୁ ଟିକେ ଘିଅରେ ଭାଜି ନେଉଛି। ସେଥିରେ ଗାଜରକୁ ଦେଉଛି। ତ ଗାଜରକୁ ଦେଇ ସାରିଲା ପରେ ମୁଁ 3ରୁ 4 ମିନିଟ୍ ଯାଏଁ ଗାଜରକୁ ଏପଟ ସେପଟ କରୁଛି। ଏହାକୁ ମୁଁ ଏବେ 10 ମିନିଟ୍ ଯାଏଁ ସ୍ଲୋ ଜାଳରେ ରଖିଥିଲି। ତ ଏବେ ଖୋଲିକି ଏଗେନ୍ ମୁଁ ଆଉ ଥରେ ଏପଟ ସେପଟ କରୁଛି। ତ ସେଥିରେ ମୁଁ ଏବେ କ୍ଷୀର ଯେଉଁ 500 ଏମ୍ ଏଲ୍ରୁ 300 ଏମ୍ ଏଲ୍ ଦେଲି। ଯଦି ଆପଣଙ୍କୁ ଆଉ କ୍ଷୀର ଦରକାର ପଡ଼େ ଆହୁରି କ୍ଷୀର ନେବେ। ତ ଏଠି ଆପଣ ଯଦି ଫୁଡ଼୍ କଲର୍ ଚାହୁଁଛନ୍ତି ଫୁଡ଼୍ କଲର୍ ନେବେ। ମୁଁ ଏଠି ଏବେ ମିଲ୍କ ପାଉଡ଼ର ଆଉ ମିଲ୍କ କ୍ରିମ୍ ଆଡ଼୍ କଲି। କ୍ଷୀର ସବୁ ଶୁଖି ଆସିଲାଣି। ତ ସେଥିରେ ମୁଁ ଏବେ 1 କପ୍ ଚିନି ଦେଲି। ଆଉ ଏଇ ଟାଇମ୍ରେ ହିଁ ମୁଁ ପିସ୍ତା ବାଦାମ ଆଉ କାଜୁକୁ ଛୋଟ ଛୋଟ କରି କାଟିଥିଲି, ସେଗୁଡ଼ାକୁ ଆଡ଼୍ କଲି। ଆଉ ଭଲ ବାସ୍ନା ପାଇଁ 3ଟି ଗୁଜୁରାତିକୁ ବି ଛେଚିକି ପକେଇଲି। ବର୍ତ୍ତମାନ ଆଉ ଜଷ୍ଟ 3 ମିନିଟ୍ କି 5 ମିନିଟ୍ ପାଇଁ ଘୋଡ଼େଇକି ବସେଇ ଦେବେ। ତ ବର୍ତ୍ତମାନ ଆମର ଗାଜର ହାଲୁଆ ରେଡ଼ି। ମୁଁ ମୋ ଶୈଳୀରେ ଗାଜର ହାଲୁଆକୁ ବହୁତ ସହଜ ଆକାରରେ ପ୍ରସ୍ତୁତ କରିଛି। ଆପଣମାନେ ବି ଥରେ ଟ୍ରାଏ କରିବେ ଆଉ କେମିତି ଟେଷ୍ଟ ଲାଗିଲା ନିଶ୍ଚିତ ଜଣାଇବେ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ। Thank you for watching.